ନାଁ ହେଲା ଦୁର୍ଗା ପ୍ରସାଦ ନାଥ ଶର୍ମା। ମୁଁ ଡିଆ ଗ୍ରାମ ପଞ୍ଚାୟତ ତରଫରୁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛି। ମୋର ଚିହ୍ନ ହେଉଛି ଷ୍ଟୁଲ ଚିହ୍ନ। ମୋର ଲକ୍ଷ୍ୟ ହେଉଛି ଯେ ଡିଆ ଗ୍ରାମ ପଞ୍ଚାୟତକୁ ଉନ୍ନତି ଓ ପ୍ରଗତି ପଥରେ ଆଗେଇ ନେବା। ଏଇଥିପାଇଁ ମୁଁ ଆପଣମାନଙ୍କୁ ଏବଂ ଡିଆ ଗ୍ରାମ ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛି, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଦେଇଥିବା ପ୍ରତିଶ୍ରୁତି ଆଶା ଭରସାକୁ ପୂର୍ଣ୍ଣ ଭାବରେ ପୂର୍ଣ୍ଣତାରେ ପରିଣତ କରିବାକୁ ଶତପ୍ରତିଶତ ଚେଷ୍ଟା କରିବି। ସରପଞ୍ଚ ପାଥିନୀ ମାନସି ଅପାର ଦେଖ ଖୋଲା ବହିଛି ନା ପାଞ୍ଚ ବର୍ଷ ପରେ ଆସିଛି ରେ ଭାଇ ପୁଣି ଥରେ ନିର୍ବାଚନ। ମୁଁ ସୁଜିତ କୁମାର ବିଶ୍ୱାଳ ଡିଆ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ଭାବେ ଲଢ଼ିଅଛି। ମୋର ଲକ୍ଷ୍ୟ ଲୋକମାନଙ୍କ ପାଇଁ କିଛି ସେବା କରିବା। ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରି ମୋର ଚିହ୍ନ ଲିଶୁଣୀ ଚିହ୍ନ।